ବିହାରର ବକ୍ସରରେ ବଡ଼ ରେଳ ଦୁର୍ଘଟଣା। ବକ୍ସର ଜିଲ୍ଲା ରଘୁନାଥପୁର ରେଲୱେ ଷ୍ଟେସନ ନିକଟରେ ନର୍ଥ ଇଷ୍ଟ ଏକ୍ସପ୍ରେସ୍ ରାତି ପ୍ରାୟ 9:30ରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦିଲ୍ଲୀର ଆନନ୍ଦ ବିହାରକୁ ଗୁଆହାଟୀ କାମାକ୍ଷାନଗର ଯାଉଥିବା ନର୍ଥ ଇଷ୍ଟ ଏକ୍ସପ୍ରେସ୍ର 21ଟି ବଗି ଲାଇନ୍ଚ୍ୟୁତ ହେବାରୁ ବଡ଼ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ଏବଂ ଶତାଧିକ ଲୋକ ଆହତ ହୋଇଛନ୍ତି। 20 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ପାଟନା ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତ ଲୋକଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏହା ଫଳରେ ଗୋଟିଏ ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 18ଟି ଟ୍ରେନ୍ର ଗତିବିଧିକୁ ବଦଳାଇ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ 2 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ସ୍କୁଟି କିଣିବାକୁ 1 ଲକ୍ଷ ଟଙ୍କାର ଋଣ ମିଳିବ। ଏହି ଋଣ ବାବଦକୁ ରାଜ୍ୟ ସରକାର 528 କୋଟିର ସୁଧ ଖର୍ଚ୍ଚ ବହନ କରିବେ। ସହରାଞ୍ଚଳର ଲୋକଙ୍କ ସେବା ଯୋଗାଣକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ 35ଟି ଓଏସ୍ ଏବଂ 32ଟି ଓଆର୍ଏସ୍ ଅତିରିକ୍ତ ପଦବୀକୁ ଅନୁମୋଦନ କରିଛନ୍ତି। ଏହି ପଦବୀଗୁଡ଼ାକ ବିଭିନ୍ନ ମ୍ୟୁନିସିପାଲିଟି କର୍ପୋରେସନ ଏବଂ ଏନ୍ଏସିରେ ବଢ଼ାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କେନ୍ଦୁଝର ଜିଲ୍ଲା ପାଇଁ 148 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। 361 ୱେଲ୍ଥ ହୁନର ଇଣ୍ଡିଆ ଦେଶର 2023 ବର୍ଷର ଧନୀ ବ୍ୟକ୍ତିମାନଙ୍କର ତାଲିକାକୁ ରିଲିଜ୍ କରିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀ ଦେଶର ଧନୀ ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି। ଆଡାନୀ ଗ୍ରୁପର ମାଲିକ ଗୌତମ ଆଡାନୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। 2022ରେ ଗୌତମ ଆଡାନୀ ତାଲିକାରେ ପ୍ରଥମ ସ୍ଥାନରେ ଥିଲେ ଏବଂ ମୁକେଶ ଅମ୍ବାନୀ ଦ୍ୱିତୀୟ ସ୍ଥାନରେ ଥିଲେ। 5ଟି ସଚିବ ଭିକେ ପାଣ୍ଡିଆନ ସୋମବାର ଦିନ ଲକ୍ଷ୍ମୀ ବସ୍ ଯୋଜନାର ବସ୍ କର୍ମଚାରୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ନିଃସ୍ୱାର୍ଥପର ସେବା ଯୋଗାଇବା ପାଇଁ ପରାମର୍ଶ ଦେଇଛନ୍ତି। ଲୋକସେବା ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବସ୍ ଡ୍ରାଇଭର, କଣ୍ଡକ୍ଟର ଏବଂ ମ୍ୟାନେଜରମାନଙ୍କୁ ମିଶାଇ 650 କର୍ମଚାରୀ ଯୋଗ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣାଞ୍ଚଳର 6 ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ କରିବ। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳ। ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାକୁ ଗସ୍ତ କରି ସେଠାରେ ଏହାର ଶୁଭାରମ୍ଭ କରିବେ। ଏହି ବସ୍ଗୁଡ଼ିକ ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲିବାର ଯୋଜନା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ସହ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଜିଲ୍ଲାରେ ଲକ୍ଷ୍ମୀ ଯୋଜନାର ବସ୍ ସେବା ଆରମ୍ଭ ହେବ। ଏହା ସହିତ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରେ 800 କୋଟିର ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ମାଲକାନଗିରି ମାଟିରୁ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହୋଇଛି। ରାଜ୍ୟବାସୀଙ୍କ ଗମନାଗମନ ସୁବିଧାକୁ ଆହୁରି ସୁଗମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ମାଲକାନଗିରି ଜିଲ୍ଲାର 111ଟି ପଞ୍ଚାୟତରୁ 36ଟି ବସ୍ ଚଳାଚଳ ଆରମ୍ଭ ହୋଇଛି।